ପାଦ ଧୂଳି ତୋର ନଥିଲେ ମୁଁ ଜମା କାନ୍ଦିବିନି ମା ତ ବିନା ମୁଁ ରହି ପାରିବିନି ମା ତ ବିନା ମୁଁ ରହି ପାରିବିନି। କାହିଁକି ଲୋ ମା? ଗୋଟି ଗୋଟି କରି 6 ଗୋଟି ସନ୍ତାନକୁ ସେ ମୋରି କୋଳରୁ ଛଡ଼େଇ ନେଇ ଦର୍ପଣ ଶିଳାରେ କଚାଡ଼ି ମାରିଛନ୍ତି। ସପ୍ତମ ଗର୍ଭର ସନ୍ତାନ ପ୍ରାଣ ଭୟ କରିଛି ପଳାୟନ। ବାକି ରହିଲା ମୋ ଅଷ୍ଟମ ଗର୍ଭର। ଏ ବାବା, ମୁଁ ଯଦି ତତେ ମୋ ଗର୍ଭରେ ସ୍ଥାନ ଦେବି ସେ ତତେ କେବେ ବି ଛାଡ଼ିବନି ରେ ବାବା। ତତେ ବି ନେଇଛି ସେ ଦର୍ପଣ ଶିଳାରେ କଚାଡ଼ି ମାରିବ। ମା ସେଇବାର ମତେ ମନା କରୁଛୁ? ଓ ବାବା ମାନୁଛି ଗୋଟି ଗୋଟି କରି 6ଟି ସନ୍ତାନ ତ ହରେଇ ଦେଇଛୁ ସତ୍ୟ। ସପ୍ତମ ଗର୍ଭର ସନ୍ତାନ କଂସର ଭୟରେ ପଳାୟନ କରିଛି ତାହା ବି ସତ୍ୟ। ଆଉ ବାକି ରହିଛି ଅଷ୍ଟମ ଗର୍ଭର ସନ୍ତାନ, ଶେଷ ସନ୍ତକ, ଶେଷ ରକ୍ତ କଣି। ଆଉ ତୋରି ଗର୍ଭରେ ମୁଁ ଜନ୍ମ ହେଲେ ଦୁରାଚାରୀ କଂସ ମତେ ବିନାଶ କରିଦେ ବୋଲି ସେଇ ମତେ ମନା କରୁଛୁ? ସେ ମା ଭଲ ବର୍ଦ୍ଧେ ହେଉଛି ଭବରୂପୀ ସଂସାର। ଏ ଭବରୂପୀ ସଂସାରେ କହନ୍ତି ଯାବତ ଜନ୍ମ ତାବତ ତାବତ ଜନନୀ ମର୍ତ୍ତ୍ୟ ଦେହ ବହି ଦେବତା ଏମିତି ସମୟ ଆସିବ ନା ତତେ ବି ଦିନ ଦିନେ ମତେ ବି ଦିନ ଦିନେ ଭବରୂପୀ ସଂସାର ସତ କହିଲୁ ସେ ପବିତ୍ର ଗର୍ଭରେ ମତେ ଧାରଣ କରି ଗୋଟେ